ବନ୍ଧୁଗଣ, ଆପଣ ଜାତୀୟ ଶିକ୍ଷାନୀତି ବିଷୟରେ ଶୁଣିଛନ୍ତି, ଯାହା ଆମ ବିଦ୍ୟାଳୟ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଯାଉଛି? ମୁଁ ଶୁଣିଛି ଯେ ସେମାନେ ମାତୃଭାଷାର ଶିକ୍ଷାକୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରୋତ୍ସାହିତ କରୁଛନ୍ତି। ହଁ, କିନ୍ତୁ ଏହା କ'ଣ ପାର୍ଥକ୍ୟ ଆଣିବ? ଆମେ ତ ଘରେ ମାତୃଭାଷାରେ କଥା ହଉ। ଏହା ତ ଭଲ କଥା ଯେ ଏ ଶିକ୍ଷାନୀତି ମାତୃଭାଷାରେ ଶିକ୍ଷାଦାନକୁ ପ୍ରୋତ୍ସାହିତ କରେ। ଏହା ଶିକ୍ଷଣକୁ ସହଜ କରିଥାଏ। ଏହା ଭାଷା ବିବିଧତାକୁ ମଧ୍ୟ ପ୍ରୋତ୍ସାହିତ କରିଥାଏ। ଏହା ଆମର ଏକୀକରଣରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ଭାଷାଭିତ୍ତିକ ମାଧ୍ୟମ ବିଷୟରେ ଚିନ୍ତା ନ କରି ସହଜରେ ପଢ଼ିପାରିବେ। ଠିକ୍ କହିଛନ୍ତି। ମୁଁ ଏ ବିଷୟରେ ବହୁତ ଉତ୍ସାହିତ ଅଛି। ମୁଁ ଭାରତର ଇତିହାସ, ଏହାର ବିଭିନ୍ନ ଭାଷା ପଢ଼ିବା ପାଇଁ ଅନୁବାଦ ଏବଂ ବ୍ୟାଖ୍ୟା ପ୍ରତିଷ୍ଠାନରେ ପ୍ରବେଶ କରିବି। ମୋର ବିଶ୍ୱାସ ଯେ ଏହା ମଧ୍ୟ ମୋର ବୈଜ୍ଞାନିକ ଦୃଷ୍ଟିକୋଣକୁ ପଲ୍ଲବିତ କରିବ। ଠିକ୍ ଅଛି। ଏହି ଜାତୀୟ ଶିକ୍ଷାନୀତି ଏକ ବହୁତ ଭଲ ନୀତି ଯାହା ଲୋକବିଦ୍ୟାରେ ଦକ୍ଷତା ବିକାଶକୁ ପ୍ରୋତ୍ସାହିତ କରେ। ଏହା ମୋ ଜୀବନରେ ବହୁତ ଉପଯୋଗୀ ହେବ।